ନୂଆ ବର୍ଷ, ନୂଆ ସକାଳ, ନୂଆ ସୂର୍ଯ୍ୟ, ନୂଆ ଇଚ୍ଛା, ନୂଆ ଉଦ୍ଦୀପନା ସବୁ ନେଇକି ଆଜି ଦିନଟି ଆରମ୍ଭ କରିଛି। ଉପରେ ଭରସା ରଖିବ ଆଉ ସବୁବେଳେ ନିଜ ହସର ମାଲିକ ନିଜେ ହବ। କାହାକୁ ତମ ହସର ଚାବିକାଠି ଅନ୍ୟ କାହାକୁ ଦବନି। ସବୁବେଳେ ନିଜ ହାତ ରଖିବ, ଦେଖିବ ତାହେଲେ ଯାଇକି ତମେ ନୂଆ ଡ୍ରେସ ପିନ୍ଧିଛି ଏମିତି ସ୍ମାଇଲ ଆଉ କିଛି ଦରକାର ନାହିଁ। ଏ ବର୍ଷ ସାରା ଏ ମୁହଁରେ ଖାଲି ଏମିତି ସ୍ମାଇଲ ଥାଉ। ହାପି ନ୍ୟୁ ଇୟର, ହାପି ନ୍ୟୁ ଇୟର, ହାପି ନ୍ୟୁ ଇୟର। ପ୍ରଥମେ ତ ନୂତନ ବର୍ଷର ଅଭିନନ୍ଦନ ମୋର ଈଶ୍ୱରଙ୍କୁ, ଯାହାଙ୍କ ଲାଗି ମୁଁ ନୂଆ ବର୍ଷଟାକୁ ଆଜି ଦେଖିପାରିଲି। ଆମ ସାଧାରଣ ମଣିଷଙ୍କର ଏଇ ଗୋଟିଏ ଭାବନା ଥାଏ କି ନୂଆ ବର୍ଷଟାକୁ ଆମେ ଯେମିତି ଆରମ୍ଭ କରିବା ବର୍ଷ ସାରା ଆମର ସେମିତି କଟିବ। ତ ମୁଁ ବି ଠିକ୍ ସେୟା ଭାବିଛି। ଆଉ ଏହା ଭାବିକି ସକାଳୁ ସକାଳୁ ଉଠିକି ଠାକୁର ପୂଜା କାମଟା ଆଗେ କରିଦେଇଛି। କାହିଁକି ଜାଣିଛନ୍ତି? ମୋର ବର୍ଷ ସାରା ଠାକୁର ପୂଜାଟା ବହୁତ ଲେଟ୍ ହୁଏ। ତ ମୁଁ ଏହା ଭାବିଥିଲି କି ଯଦି ମୁଁ ଠାକୁର ପୂଜା କାମଟା ଆଗେ କରିଦେବି ତ ବର୍ଷ ସାରା ମୋର ଏଇ କାମଟା ଆଉ ଲେଟ୍ ହେବନି। ତ ଏଇଟା ଭାବିକି ମୁଁ ଠାକୁର ପୂଜା କାମଟା କରିଛି। ତ ଦେଖୁଛନ୍ତି ତ ମୋର ପୂଜା କାମ ଏକଦମ ଶେଷ ହେଇଯାଇଛି ଆଉ ବହୁତ ଭଲ ଲାଗୁଛି। ମୋତେ ବହୁତ ଭଲ ଲାଗୁଛି। ମୋର ଏଇ ଠାକୁର ପୂଜା କାମ ଭିତରେ ସୁମିତ୍ରା ଆମର ଦେଖ ଗୁଲଗୁଲା ପାଇଁ ଅଟା ଆଉ ସୁଜି ମିଶେଇକି ଗୋଳଉଛି। କାରଣ ଆମର ଆଉ ଗୋଟେ ଧାରଣା କି ନୂଆ ବର୍ଷରେ ଆମେ ଭଲ ଖାଇଲେ ବର୍ଷ ସାରା ଭଲ ଖାଇବା। ତ ଏଇଟା ଭାବିକି ମୁଁ ତାକୁ ରାତିରୁ କହିଥିଲି କି କାଲି ସକାଳେ ଗୁଲଗୁଲା ଆଉ ଘୁଗୁନି ଦେଇଦେବା ଛୁଆମାନଙ୍କୁ। ତ ଯେଉଁଟା ସେ ବର୍ତ୍ତମାନ ଗୋଳଉଛି ଆଉ ତା ପାଖରେ ମୁନି ବସିକି ରସୁଣ ପିଆଜ ଛଡ଼ଉଛି ଘୁଗୁନି ପାଇଁ। ତ ମୁଁ ଏବେ ସିଧା ଚାଲିଲି ରୁମ୍ ଭିତରକୁ, ଯେଉଁଠି ଆମ ରାଣୀମା ଶୟନ କରିଛନ୍ତି। କାରଣ ସିଏ ନିଶ୍ଚିତ ଉଠି ସାରିଥିବ। ମୁଁ ଏତେ ସମୟ ହେଲା ନାହିଁ। ଏଇ ଯେ ଏଣ୍ଟ୍ରି କଲି, ଦେଖ ଗୁଡ୍ ମର୍ଣ୍ଣିଂ। ଉଠି ସାରିଲେଣି, ମୁହଁକୁ ଟପ୍ ଟପ୍ ଏଇ ଦେଖିଲା, ଦେଖ ମୁଁ କହିଥିଲି ନା ମୁଁ ନାହିଁ ମାନେ ସେ ଉଠି ସାରିଥିବ। ଏଇ ଯେ ମୁଁ ତାକୁ କହିଦେଉଛି ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ, ହାପି ନ୍ୟୁ ଇୟର, ଏଇଟା କହିଦେଉଛି ତାକୁ। ଆଉ ତାର ତ ରାଗ, କାରଣ ମୁଁ ନାହିଁ ଯେହେତୁ ଏତେ ସମୟ ହେଲା ସେ ଭାବିଲା ଏତେ ସମୟ ହେଲା ମୋ ମାମା କୁଆଡ଼େ ଯାଇଥିଲା। ତାର ବହୁତ ରାଗ। ସେ ମୋତେ ନ୍ୟୁ ଇୟର୍ସର ୱିଶ୍ କ'ଣ କରିବ, ଆଗେ କହୁଛି ତୁ କୁଆଡ଼େ ଯାଇଥିଲୁ। ନୂଆ ବର୍ଷ, ନୂଆ ସକାଳ, ନୂଆ ସୂର୍ଯ୍ୟ, ନୂଆ ଇଚ୍ଛା, ନୂଆ ଉଦ୍ଦୀପନା ସବୁ ନେଇକି ଆଜି ଦିନଟି ଆରମ୍ଭ କରିଛି। ଦେଖିଲେ ତ ଗୁନୁ ମାମା ଆମର ଉଠି ପଡ଼ିଲାଣି। ହେ ଦେଖ ସୁମିତ୍ରା ଆସିଛି ହାପି ନ୍ୟୁ ଇୟର କରତେ। ସିଏ ତ କେତେବେଳୁ ଉଠି ପଡ଼ିଲାଣି। ମୁଁ ଟିକେ ପୂଜା କାମ ସରୁ ସରୁ ତାର ଉଠିଗଲାଣି କେତେବେଳୁ। ବେଶୀ ହେଲା ଏତେ ସମୟ ହେଲା ମୁଁ ଉଠିଲିଣି, ସବୁ କୁଆଡ଼େ ଯାଇଥିଲ। ରାଗିଗଲାଣି। ତ ଚାଲନ୍ତୁ, ଆମର ନୂଆ ବର୍ଷ ଆଉ ପୁରୁଣା ବର୍ଷ ସବୁ ସମାନ। ସକାଳଟା ତ ମୋର ସବୁଦିନ ହିଁ ସମାନ। ଆଜି ଖାଲି ଭାବିଲି ପ୍ରଥମେ ଭଗବାନଙ୍କ ପୂଜାଟା କରିଦେଲେ ସାୟଦ ବର୍ଷଟା ମୋର ଭଲରେ କଟିବ। ଏହା ଭାବିକି ସକାଳୁ ସକାଳୁ ଠାକୁରଙ୍କୁ ପୂଜା କରିଦେଇଛି। ଆଉ ତାପରେ ମେନ୍ ପୂଜା ଏଠି ଉଠିଗଲାଣି। ଏଥର ଗୁଣ୍ଡୁ ମାମା ଉଠିକି ରାଗିଲାଣି ଯେହେତୁ, କାରଣ ବେଶୀ ସମୟ ହେଇଗଲାଣି। ମୁଁ ଗାଧେଇକି ଠାକୁର ପୂଜା କରୁ ମାନେ ମିନିମମ୍ ହଉ ଉଠେଇଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର, ନୂତନ ବର୍ଷର ହାର୍ଦ୍ଦିକ ଶୁଭକାମନା। ତ ଭଗବାନ କରନ୍ତୁ ସମସ୍ତଙ୍କ ପାଇଁ ଏ ବର୍ଷଟି ମଙ୍ଗଳମୟ ହେଉ, ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ। ଆଉ କିଛି ମାନେ ଧନ ସମ୍ପତ୍ତି ତ ଛାଡ଼, ଯାହା ଭଗବାନ ଦେବେ ସେଇଟା ତାଙ୍କ ଇଚ୍ଛା, କିନ୍ତୁ ସମସ୍ତେ ସୁସ୍ଥ ରୁହନ୍ତୁ। ତ ନୂଆ ବର୍ଷରେ ଏତିକି କାମନା। ଆମର ଛୁଆମାନେ ଦେଖ ବହୁତ ସୁନ୍ଦର ହାପି ନ୍ୟୁ ଇୟର ୱିଶ୍ କରିଛନ୍ତି। ଦେଖ କି କାରୁକାର୍ଯ୍ୟ କରିଛନ୍ତି, ବତକ ଆହୁରି ଦୁଇଟା ହେଇ କ'ଣ ହେଡ଼ା ବହୁତ ସୁନ୍ଦର। ଦେଖ ହାପି ନ୍ୟୁ ଇୟର ବନା ହେଇଛି। ତ ନୂଆ ବର୍ଷର ତ ମେନ୍ କାମ ହେଲା ସକାଳୁ ଉଠିକି ଆଗେ ଲୋକ ଭାବନ୍ତି କ'ଣ ଖାଇଲେ ଦିନଟା ଭଲ ଯିବ ଆଉ ବର୍ଷଟା ଭଲ ଯିବ, ସେଥିପାଇଁ ସମସ୍ତେ ଭଲ ଖାଇଥାନ୍ତି। ତ ଛୁଆମାନଙ୍କର ଏଇଟା ହେଉଛି ପ୍ରିୟ ଖାଦ୍ୟ, ଗୁଲଗୁଲା ଆଉ ଘୁଗୁନି। ଗଣୁଛନ୍ତି ଛୁଆ କେତେଟା ମିଳିଛି। ଯେତେ ଖାଇବ ସେତେ ମିଳିବ ରେ ନୂଆ ବର୍ଷ ଆଜି, ହେ ନା? ଯିଏ ଯେତେ ଆଜି ଖାଇପାରିବ ପୁରା। ସମସ୍ତେ ଏକା ସାଙ୍ଗରେ କୁହ ହାପି ନ୍ୟୁ ଇୟର। ଫ୍ରେଣ୍ଡସ୍, ତ
ତ ନୂଆ ବର୍ଷଟା ସବୁ ବର୍ଷ ତ ନୂଆ ବର୍ଷ ଆସୁଛି ମୋ ଧନର ହସ ଦେଖ এইটা ହିଁ ମୋର ଦରକାର ଏଇ ବର୍ଷର ମୋର ଗୋଟିଏ ମୋର ୱିଶ୍ ଅଛି କି ମୋ ଝିଅ ମୋର ଏମିତି ହସ ଥାଉ ତ ମୁଁ କ'ଣ କହୁଥିଲି ହଁ ନୂଆ ବର୍ଷ ତ ସବୁ ବର୍ଷ ଆସୁଛି ସବୁ ବର୍ଷ ନୂଆ ବର୍ଷ ଦିନ ସମସ୍ତଙ୍କ ମନରେ ଗୋଟେ ଆଶା ଥାଏ କି ଭଲ ଖାଇବା ଭଲରେ ରହିବା ଦିନଟାକୁ ଭଲରେ ବିତେଇବା ତ ବର୍ଷ ସାରା ଭଲରେ ଯିବ এইটা ସମସ୍ତଙ୍କ ମନରେ ଇଚ୍ଛା ଥାଏ ଆଉ ସମସ୍ତେ ଏଇଟା ଭାବିକି ଆଜି ନୂଆ ବର୍ଷଟାକୁ ସେଲିବ୍ରେଟ୍ କରିଥାନ୍ତି କିନ୍ତୁ ଭଲ ଆଉ ଖରାପ ସେଇଟା ଭଗବାନଙ୍କ ହାତରେ ଅଛି ଆମେ ଖାଲି ଆମର କର୍ମ କରିବା ଭଗବାନ ଯାହା ଫଳ ଦେବେ ଆଉ ଜାନୁଆରୀଟା ସବୁବେଳେ ଏଇ ଯେଉଁ ଜାନୁଆରୀଟା ଆସିଥାଏ ନା ସବୁବେଳେ ନୂଆ ନୂଆ ଆଶା ଆଉ ବହୁତ କିଛି ଆଶା ଦେଖେଇଥାଏ କି ଏଇ ବର୍ଷ ଏଇଟା ହେବ ସେଇଟା ହେବ ସେଇଟା ହେବ ଆଉ ଡିସେମ୍ବରଟା ଯାଉ ଯାଉ ଆମକୁ ଆମର ଅକାତଟା ଦେଖେଇ ଦେଇ ଯାଇଥାଏ କି ଆମେ କେତେ ଏଇ ବର୍ଷ କେତେ ସଫଳ ହେଲେ ଆଉ କେତେ ବିଫଳ ହେଲେ ଡିସେମ୍ବରଟା ଆମକୁ କହିଦେଇ ଯାଇଥାଏ ତ ତଥାପି ଆଜି ହେଉଛି ନୂତନ ବର୍ଷର ପ୍ରଥମ ଦିନ ତ ସମସ୍ତଙ୍କ ମନରେ ଏଇ ଆଶାଟା ମାନେ ସକ୍ସେସ୍ ହେଉ ତ ଚାଲ ବେଶୀ ବକ୍ ବକ୍ କରିବାନି ଆଉ ଦେଖିଲେ ତ ଆମର ହଷ୍ଟେଲ ଛୁଆମାନେ ଆଜି ହେଉଛି ଗୁଲୁଗୁଲା ଘୁଗୁନି ଛୁଆଙ୍କର ଏଇଟା ହେଉଛି ଭଲ ମାନେ ଫେଭରାଇଟ୍ ଜିନିଷ ତାଙ୍କୁ ବି ବହୁତ ପସନ୍ଦ ତ ହେଇଥିଲା ଗୁଲୁଗୁଲା ଘୁଗୁନି ଆଉ କାଲିର ଭିଡ଼ିଓଟା ଆପଣମାନେ ଦେଖିଲେ ବାବୁ ବି ପଳେଇଛି ମୁଁ କ'ଣ ନୂଆବର୍ଷ ସେଲିବ୍ରେଟ୍ କରିବି ତା ବାପା ବି ନାହାନ୍ତି ବାବୁ ବି ପଳେଇଲା ତା ବାପା ବି ନାହାନ୍ତି ସଞ୍ଜୁ ଦେଇ ପଳେଇଲା ଦିଦି ବି ନାହିଁ କେହି ନାହାନ୍ତି ମୁଁ ଆଉ ମୋ ଝିଅ ଆଉ ହଷ୍ଟେଲ ଛୁଆ ଏହାକୁ ନେଇକି ଆଜି ନୂଆ ବର୍ଷଟା ସେଲିବ୍ରେଟ୍ ହେବ ଆଉ ଛୁଆମାନେ ଗୁଲୁଗୁଲା ଘୁଗୁନି ଖାଇଲେ ଧନ ତ ଆମର ସେଗୁଡ଼ା ସବୁ କିଛି ଖାଇପାରିବନି ତାକୁ ମୁଁ ବ୍ରସ୍ ଫ୍ରସ୍ କରେଇ ଦେଇଛି ତାର ସବୁ କାମ ହେଇଯାଇଛି କିନ୍ତୁ ତାକୁ ମୁଁ ଗାଧେଇ ଦେଇନି ଏଥିପାଇଁ କାରଣ ଆଜି ଟିକେ ଥଣ୍ଡାଟା ପଡ଼ିଛି ଶନିପାତ ଲାଗୁଛି ହାତ ଗୋଡ଼ଟା ତ ସେଥିପାଇଁ ଭାବିଲି ତାର ଟିକେ ବେଳ ହେଇଗଲେ ପାଣି ଟିକେ ଗରମ କରିକି ତାକୁ ଗାଧେଇ ଦେବା ତାର ନୂଆ ବର୍ଷ ପୁରୁଣା ବର୍ଷ ସାଙ୍ଗରେ ମତଲବ ନାହିଁ ତା ଦେହଟା ଯେଉଁ ମାନେ ତା ଦେହଟା ଯେମିତି ଭଲ ରହିବ ମୁଁ ସେଇଟା ହିଁ କରେ ତା ପାଇଁ କିନ୍ତୁ ଯଦି ଭାବିବି ନୂଆ ବର୍ଷ କହିକି ଗାଧେଇ ଦେବି ସକାଳୁ ସକାଳୁ ତ ତା ଦେହ ଥଣ୍ଡା ମଣ୍ଡା ହେଇଯିବ ସେଥିପାଇଁ କିଛି ନ ଭାବିକି ପରେ ଗାଧେଇ ଦେବା ତାକୁ ଆଉ ତାର ବ୍ରେକଫାଷ୍ଟ ଆମେ ରେଡ଼ି କରିକି ନେଇ ଆସିଛି ଏଇଟା ଦେଖ ତାର ଆଜି ନୂଆ ବର୍ଷର ଧନ ମାମାର ଏଇଟା ବ୍ରେକଫାଷ୍ଟ ସିମେଇର ଉପମା ଆଉ କିଏ କ'ଣ ଖାଇବ କିଛି ଠିକଣା ନାହିଁ ଆଜି ହଁ ଧନ ଟିକେ କହିଦେବା ଆଜି ନୂଆ ବର୍ଷରେ ଆକ୍ଚୁଆଲି କିଏ କ'ଣ ଖାଇବା ଠିକଣା ନାହିଁ କିନ୍ତୁ ମୋ ଝିଅର ମାନେ ତା ପାଇଁ ଯେଉଁଟା ଭଲ ମୁଁ ସେଇଟା ହିଁ ବନେଇଛି ଆଉ ବନେଇବି ବି ସେ ତ ଇଆଡ଼ୁ ସିଆଡ଼ୁ କିଛି ବି ଖାଇପାରିବନି ଛୁଆଙ୍କ ପାଇଁ ଗୁଲୁଗୁଲା ଘୁଗୁନି ହେଇଛି ସେଗୁଡ଼ା ସେ ଖାଇପାରିବନି ପୁରୀ କଲେ ସେ ବି ଖାଇପାରିବନି ମାନେ ବହୁତ କିଛି ମୁଁ କାଲି ରାତିରୁ ତା ପାଇଁ ଭାବିଥିଲି କି ଧନ କାଲି ନୂଆ ବର୍ଷରେ କ'ଣ ବନେଇକି ଦେ ମୋ ଝିଅକୁ ଯେଉଁଟା ଭଲ ଲାଗିବ ସେ ଖାଇପାରେ ଏମିତି କିଛି ମୋତେ ମିଳିଲାନି ଯେଉଁଟା ତା ପାଇଁ ଭଲ ହେବ ତା ପେଟ ଭରିବ ଏମିତି କିଛି ମିଳିଲାନି ସେ ଯାହା ବି ହଉ ସେଇଟା ଆଉ କିଛି ନ ଭାବିକି ତା ପାଇଁ ସିମେଇର ଉପମା ଟିକେ ବନେଇ ଦେଇଛି ଏଇଟା ତା ପାଇଁ ମାନେ ଠିକ୍ ହୁଏ ସେ ଖାଇପାରେ ଏଇ ଜିନିଷଟା ସବୁ ପରିବା ଗୁଡ଼ାକ ମାନେ ଘଷିକି ମାନେ ଗ୍ରେଡ୍ କରିଦେଇଛି ଏଇଟା ତାକୁ ବର୍ତ୍ତମାନ ଖୁଆଇଦେବା ହେଲା ଟମାଟୋ କେତେ ହେଲା ଧଣିଆ ପତ୍ର ଦେଖ ଟମାଟୋ କେତେ ଅଛି କେତେ ଟଙ୍କା କିଲୋ ନେଇଥିବ ତ ବର୍ତ୍ତମାନ ସେପଟରେ ଆମର ଦେଇଥିଲି ପନିର ଆଣିବା ପାଇଁ ତା ବାପା ନାହାନ୍ତି ଯେହେତୁ ଅନ୍ୟ ଲୋକଙ୍କୁ ପଠାଇଥିଲି ବଜାର ଟିକେ ପନିର ଆଣିବା 2 ପହର ପନିର ତରକାରୀ କରିବା ଛୁଆମାନଙ୍କ ପାଇଁ ଆଉ ଧନକୁ ବର୍ତ୍ତମାନ ଖୁଆଇଦେବି ଖୁଆଇ ଦେଇ ସାରିକି ଦେଖିବା ଆଗକୁ କ'ଣ କ'ଣ ଅଛି କାମ ମୋ ଧନ ହସି ଦେଉଛି ଏଇ ତ ନ୍ୟୁ ଇୟର୍ସ ଦେଖ ଏଇଟା ଆରମ୍ଭ ହେଲା ମୋ ନ୍ୟୁ ଇୟର୍ସ ଯେମିତି କହିଥିଲି ଧନକୁ ଗାଧେଇ ପାଧେଇ ଦେଇକି ଧନ ଉପର ଦେଖ ଟିକେ ଏଇ ଦେଖ ନୂଆ ଡ୍ରେସ୍ ପିନ୍ଧିଛି ଏମିତି ସ୍ମାଇଲ୍ ଆଉ କିଛି ଦରକାର ନାହିଁ ଏ ବର୍ଷ ସାରା ଏ ମୁହଁରେ ଖାଲି ଏମିତି ସ୍ମାଇଲ୍ ଥାଉ ତ ରେଡ଼ି କରିଦେଇଛି ଗୁନୁ ମାମାକୁ ତ କେମିତି ଲାଗୁଛି କମେଣ୍ଟ କରିବା ଆଜି ଧନ ହାପି ନ୍ୟୁ ଇୟର୍ ଗୁନୁ ମାମାଙ୍କ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ତ ରେଡ଼ି ହେଇଛି ମାମା ତ ମାମା ଯେତେବେଳେ ରେଡ଼ି ହେଇଛି ମାମାର ମାମା କେମିତି ବାକି ରହିବ ଚାଲନ୍ତୁ ମୋତେ ବି ଟିକେ ଦେଖି ନିଅନ୍ତୁ ତ ମାମାକୁ ଯେତେବେଳେ ରେଡ଼ି କରିଦେଲି ମାମାର ମାମା ବି ଟିକେ ରେଡ଼ି ହେଇଗଲା ତ ଗୁନୁ ମାମାକୁ ନୂଆ ଡ୍ରେସ୍ ପିନ୍ଧାଇ ଦେଲି ଆଉ ତା ମାଆର ଖଣ୍ଡେ ନୂଆ ଡ୍ରେସ୍ ଆପଣମାନେ ଦେଖିଥିଲେ ନୂଆ ତ ମାନେ ବହୁତ ଦିନ ହେଲା କିଣା ହେଇକି ଥିଲା ପିନ୍ଧିନଥିଲି ଭାବିଲି ଆଜି ନ୍ୟୁ ଇୟର୍ସ ପିନ୍ଧିଦେବା ନୂଆ ହେଲା ତ ମା ଝିଅ ପିନ୍ଧିଦେଇଛୁ 2 ଜଣ ଧନର ନୂଆ ଡ୍ରେସ୍ ହେଲା ତ ସରିଗଲା ଫ୍ରେଣ୍ଡସ୍ ତାର ବଡ଼ କାମ ଗୋଟେ ଆଜିର
गाधे पाधे ताको फ्रेश करदेली एबे टिके बाहर को जीवा बाहर जाके देखिबा हम छुआ मान सब बहुत सुंदर रेडी होती मेहंदी फेहंदी लगे बहुत सुंदर रेडी होती आउ माने एते फैंसी ड्रेस पिंधि बहुत सुंदर लगुच छुआ मान टिके देखिबा फ्रेंड्स फाइनाली आमर गुनु मामा बाहर को पलि आसी आज बहुत हवा चलची ठंडा भी लगुच खरा माने खरा लगुनि टोटाली ये बसीगला आठी आम झील मानक देख आज के सज होती आस आस तुम इधर इधर देखने आमर आज झील मैंने के सुंदर सज होती के सुंदर ड्रेस पिंधि समस्ते देख पूरा हिरोइन हो जाइए आज समस्ते देख तो मेहंदी लगे देखा तो मेहंदी ए देखो मेहंदी लगे केते सुंदर सज होती समस्त हैप्पी न्यू ईयर कर दियो हैप्पी न्यू ईयर फ्रेंड्स नवा वर्ष हो कि पुराना वर्ष हो रोषे कामटा मनुष्य बात पड़े पड़े ना केत यहाँ हूँ मेन काम तो जोटा न कले तू ना जा गा जा कर तो भोक तो लगे रोषे तो करा पड़ो तो ता भर आसी रोषे कामटा अधा अधि करदे सारे तो ये मुझे कौन कौन बनई आपण देखा देखे दूची तो ये मुझे बनई टे आज घुगुनी छुआ मान सकाल होता तो मुझे मटरटा टे बाहर कर रखी तो सबुदिन तो टे घुगुनी बनई सारी आई फुलकोबी आलूर भजाटा बनाऊँगी आई सबुदिन भाया गुनु मामा को सतुआटा हो गला आई तार पनीर टी अलग बाहर कर रखाई छुआ मान जो पनीरटा बनाई से खाई पारे कारण राग हो जाइए तो अलग पनीर बनईदेवा बस आज आइटम एति तो मैं फटाफट किचन कामटा सरईकी पुणी आसूची गुनु मामा को खुएदेवा टाइम हो गला छुआ मान अलरेडी आम खाइले तो चलो फटाफट रोषे काम सारिकी गुनु मामा को खुएदेवा आज यही रोषेईवास देखिकी आपण मैंने निश्चिंत भावुवे आज गोटे एत बड़ नुआ दिन दीदी घर कौन निरामिष हाँ फ्रेंड्स मु सब कही गुनु मामा हूँ मोर शुद्ध निरामिष जन्मरू से केबे आइंष छुईनी तो आम माँ बापा सीना जान नथिले आमको आइंषटा खुए दौले किंतु आजिकल तो माँ बापा बहुत स्मार्ट हो गले से जानी कि कौन नुआ वर्ष हो जा हो कार जीवन नहीं कि कौन नुआ जीवन नुआ जिनस आरंभ करी हुए ना से आज नुआ वर्ष कौन जीव को कष्ट देवा चाहेनी आउ सब तो आपण कही गुनु मामा मोर शुद्ध निरामिष यहाँ आज गुनु मामा नुआ वर्षर प्लेट भात बाड़ घुगुनी पनीर फुलकोबी आलू भजा आ तार सबुदिन भाई सतुलाटा तो चलतु गुनु मामा को खुएदेवा लो देख मोबाइल देखुच सेपटे फ्रेंड्स समय हो गला 6टा आ संध्या फंध्या दे देके आसिली बहुत मजा मस्ती रे नुआ वर्षटा कटिला बहुत भल लगिला छुआ संग तो गुनु मामा मामा हाँ करी बाबा टीवी चलेबार तो बर्तमान संध्या हो गला ये भिडियोटा एंड करवा आ गुनु मामा आज बुलिया को जाई पारलानी बाहर तो नहीं थी कि बुलिया को नहीं कारण बहुत ठंडा लगुच आज पवन भी दौर आमती देह हाथ शनि पात्र कौन हो गोड़ हाथ गुड़ाक से मुझे भितर को करदेली वर्षटा आज दिनटा भलरे कटि भगवान को भी बहुत थैंक यू कि आशीर्वाद थी जो आज दिनटा भलरे कटि आशा करुँची वर्षटा भी भलरे जीव कारण तांका आशीर्वाद जदि थी तो निश्चित भल जीव तो भगवान का आशीर्वाद रहू एतिकी कामना करुँची आज वर्तमान भिडियोटा एंड करवा लास्ट रे गोटे कथा कहबी जीवन रो खुशी रहिया ना कहारी ऊपर आशा रखिबनी जदि आमे कहा ऊपर आशा रखुचु आ जदि से आशाटा आमर पूरा न होची तो सेठी हमको कष्टटा होची निश्चित भाव में तो मोर एटा 2025 रो गोटे मोर नियम माने समस्त संगर रिश्ता रखिबो कि आशा काठ रखनी उम्मीद का आशा ऊपर रखनी कि ये काम ये लोकटा मोर काम आसो ये लोकटा मोर ये कामटा करदेव मैंने कहा ऊपर उम्मीद रखनी आउ जो उम्मीदटा माने भांगुच ना बहुत कष्ट होची कोठी ना कोठी तो से बिना आशा नहीं कि सब निज ऊपर भरोसा कर सब निज ऊपर भरोसा रख सब निज हसर मालिक निजे हम क्या तुम हसर चाबिकाठी अन्य क्या दबनी सब निज हाथ रख देख ताहले जाकि तुम हसी पार जीवन एंजय कर ना जब अन्य हाथ देदेव ना तुम चाबिकाठी तुमको सब केबे भी हसिया देवेनि आ तुम हस से देखी भी पारे
जहाँ भी हो एटा 2025 एटा भाभी चलिबार अच्छी एतिक भगवान पाखे प्रार्थना करवा कि 2025 समस्त भल हो आम ओडिशा पाई आम देश पाई समग्र पृथ्वी पाई भल हो बास कौन खराब खबर न आसू कौन प्राकृतिक दुर्विपाक न आसू समस्ते भल रुहतु समस्त जो आशा नहीं कि दिन आरंभ कर समस्त आशा पूर्ण हो एतिक कामना करके आज भिडियो एंड करवा राधे राधे राधा रानी का आशीर्वाद समस्त पर एटा देख धनर स्माइल यही स्माइल टाक जब मुझे वर्ष सारा रखिपारि ताले मोर 2025 सक्सेस बोली जानिबो।